ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆପଣମାନଙ୍କ ପ୍ରିୟ ତେଜସ୍ୱିନୀ। ଆସନ୍ତୁ ଦେଖିବା କେମିତି ତିଆରି ହୁଏ ପିତା ଶାଗର ବରା। ବରା ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ: 4 କୋଲା ରସୁଣ, ଅଳ୍ପ କିଛି ଜିରା, ଗୋଟେ କଟା ହୋଇଥିବା ଆଳୁ ଓ 2ଟି ଶୁଖିଲା ଲଙ୍କା ଓ କିଛି ବଡ଼ି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଓ କଢ଼େଇ ଗରମ ହେବା ପରେ କିଛି ତେଲ ପକାଇବା। ତେଲ ଟିକେ ତାତିଗଲା ପରେ ଆମେ ଯେଉଁ ମିକ୍ସଚର ପ୍ରସ୍ତୁତ କରିଥିଲୁ, ଛୋଟ ଛୋଟ ଆକାରରେ ପକାଇଦେବା। ଏମିତି ଛୋଟ ଛୋଟ ଆକାରରେ ପକାଇଦେବା। ତାପରେ ତାକୁ ଟିକେ ସମୟ ରଖି ଓଲଟାଇ ଦେବା ଟିକେ ସମୟ। ତାପରେ ପ୍ରସ୍ତୁତ ହେଇଯିବ ଆମ ପିତା ଶାଗର ବରା। ଥରେ ବନାଇ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ।